ସେମାନେ ବାଚସ୍ପତିଙ୍କୁ ଅସମ୍ମାନ କରିନାହାନ୍ତି, ବାଚସ୍ପତିଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ଅଛି ଏବଂ ବିଜୁ ଜନତା ଦଳର ମଧ୍ୟ ଗଭୀର ସମ୍ମାନ ଅଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ଆଜି ଶୂନ୍ୟକାଳରେ ଉଭୟ ବିଜେଡ଼ି ଏବଂ କଂଗ୍ରେସ ତରଫରୁ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପର୍କରେ ତାଙ୍କର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରାଗଲା, ସେତେବେଳେ ସରକାରୀ ଦଳ ଏକ ନିନ୍ଦା ପ୍ରସ୍ତାବ ଆଣିଲା ଉଭୟ ବିରୋଧୀ ଦଳଙ୍କ ବିରୁଦ୍ଧରେ। ଇଏ ଏକ ଦୁଃଖଦାୟ ଘଟଣା। ଆମେ ସେ ନିନ୍ଦା ପ୍ରଶଂସାକୁ ଭୂକ୍ଷେପ କରୁନା, ଆମର ନିଷ୍ପତ୍ତି, ଆମର ସଂଗ୍ରାମ ଜାରି ରହିବ ଅନୁସୂଚିତ ଜାତି ଏସ୍ସି ଏବଂ ଏସ୍ଟି ମାନଙ୍କ ପାଇଁ। ଆପଣ ଜାଣିଲେ ବ୍ୟତୀତ ହେବେ ଯେ ଓଡ଼ିଶାରେ ଉଭୟ ଏସ୍ସି ଏସ୍ଟିଙ୍କର ସଂଖ୍ୟା କେତେ, ଅନୁପାତ କେତେ? ଅନୁପାତ ହେଉଛି 39.98%, ଅର୍ଥାତ 40%। କିନ୍ତୁ ଆପଣ ଯଦି ସଂରକ୍ଷଣ ବ୍ୟବସ୍ଥା ଦେଖିବେ, ସଂରକ୍ଷଣରେ ଆମକୁ ମିଳୁଛି ଆମର ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ର, ଟେକ୍ନୋଲୋଜିକ କ୍ଷେତ୍ରରେ ମାତ୍ର 20% ସଂରକ୍ଷଣ, ଅର୍ଥାତ୍ ଆମେ ଆଉ 20%ରୁ ବଞ୍ଚିତ ହେଉଛୁ ହରିଜନ ଏବଂ ଆଦିବାସୀ। OBC କ୍ଷେତ୍ରରେ ମାତ୍ର 11% ଚାକିରି ରିଜର୍ଭେସନ, କିନ୍ତୁ ଶିକ୍ଷା କ୍ଷେତ୍ରରେ 0। ସେମାନେ ପାଠ ପଢ଼ିବା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ପ୍ରତିବାଦ କରାଯିବ ନାହିଁ, ଇଏ ପ୍ରତିବାଦ କରିବା ହେଉଛି ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତିର ଧର୍ମ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର କର୍ତ୍ତବ୍ୟ। କିନ୍ତୁ ଦୁଃଖ ହେଉଛି ଯେ ଯେତେବେଳେ BJD ଉଠାଉଛି ଗୃହରେ, ଯେତେବେଳେ କଂଗ୍ରେସ ଉଠାଉଛି ଗୃହରେ, ସେତେବେଳେ BJP ଏଥିରେ ପ୍ରତିବାଦ କରୁଛି ଏବଂ ପ୍ରତିବାଦ କରି ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛି ଯେ ନିନ୍ଦା ପ୍ରସ୍ତାବ ପାରିତ କରିଛି। ମୁଁ କହି ରଖେ, ଏ ନିନ୍ଦା ତୁମେ ବିରୋଧୀ ଦଳ ବିରୁଦ୍ଧରେ ଆଣିପାର, କିନ୍ତୁ SC/ST ସମ୍ପ୍ରଦାୟର ଲୋକେ ଏବଂ OBC ସମ୍ପ୍ରଦାୟର ଲୋକ ଯେଉଁମାନଙ୍କର ସଂଖ୍ୟା ସମୁଦାୟ ଲୋକ ସଂଖ୍ୟା ରହୁଛି 94%, ସେମାନେ କେବେ କ୍ଷମା ଦେବେ ନାହିଁ। ସେମାନେ ଆପଣଙ୍କୁ ନିନ୍ଦା କରିବେ, ସରକାରୀ ଦଳକୁ ନିନ୍ଦା କରିବେ ଏବଂ ଆପଣଙ୍କ ପରିଣତି ନିଶ୍ଚିତ ଭାବରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ବାଚସ୍ପତିଙ୍କୁ କିଏ କେତେବେଳେ ଅଶୋଭନୀୟ ଆଚରଣ କଲା? କେହି ତ ସେଥିରେ ବିଶ୍ୱାସ କରନ୍ତି ନାହିଁ। ସିଏ ହେଉଛନ୍ତି ଗୃହର ଅଧ୍ୟକ୍ଷା, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ପ୍ରତ୍ୟେକ ସଭ୍ୟଙ୍କର ସମ୍ମାନ ଅଛି। ତେଣୁ ତାଙ୍କ ପ୍ରତି ଅସଦାଚରଣ କରିବା, ଅସଦାଚରଣ ତ କହିବା ଠିକ ହବନି, ତେବେ ଆପତ୍ତିଜନକ ଆଚରଣ କରିବା, କେହି ସେଥିରେ ବିଶ୍ୱାସ କରନ୍ତି ନାହିଁ, କେହି କରିନାହାନ୍ତି, କରିବେ ନାହିଁ ମଧ୍ୟ। ଆଜ୍ଞା, ଅଭିଯୋଗ ଶୁଣନ୍ତୁ, ସିଏ ଇଏ ଗୋଟେ ବ୍ୟକ୍ତି ବିଶେଷ ବିରୁଦ୍ଧରେ ଏଟା ନଥିଲା ପ୍ରତିବାଦ, ପ୍ରତିବାଦ ହଉଛି ସରକାରଙ୍କର ନିଷ୍ପତ୍ତି ପ୍ରତିବାଦରେ। ତେଣୁ ୟାକୁ ମାନେ ଦଳୀୟ ମକଚି ବାଚସ୍ପତିଙ୍କ ଆଡକୁ ଇଙ୍ଗିତ କରିବା, ମହିଳା ନାମରେ ନାରା ଉଠେଇବା, ଇଏ ଦୁର୍ଭାଗ୍ୟଜନକ। ମୋର କେବଳ ସେ ବନ୍ଧୁମାନଙ୍କୁ ଅନୁରୋଧ ଯେ ବାସ୍ତବ କଥାଟା ବୁଝନ୍ତୁ, ନ ବୁଝି ଏଭଳି ଶସ୍ତା କଥା କୁହନ୍ତୁ ନାହିଁ, ସମାଲୋଚିତ ହେବେ, ଉପହାସିତ ହେବେ। ଅର୍ଥାତ୍ ମାଧବ ଧଡ଼ା ଏବଂ ରୋମାଞ୍ଚ ବିଶ୍ୱାଳ କିଛି ଭୁଲ କରିନାହାନ୍ତି ଆପଣଙ୍କ ମତରେ, ଯାହା BJP ଅଭିଯୋଗ କରୁଛି ଯେ ସେମାନେ ଭୁଲ କରିଛନ୍ତି ବୋଲି? ସେମାନେ ବାଚସ୍ପତିଙ୍କୁ ଅସମ୍ମାନ କରିନାହାନ୍ତି, ବାଚସ୍ପତିଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ଅଛି ଏବଂ ବିଜୁ ଜନତା ଦଳର ମଧ୍ୟ ଗଭୀର ସମ୍ମାନ ଅଛି। ସାର୍, ଗୋଟେ କଥା, BJP ଅଭିଯୋଗ କରୁଛି ଯେ ଦୁଇ ଜଣ IPS ଅଫିସର ଆଶିଷ ସିଂ ଡିଏସ୍ କୋଟେ BJDକୁ ସାହାଯ୍ୟ କରୁଥିଲେ, ଗତକାଲି ତାଙ୍କ ବିରୁଦ୍ଧରେ ଗୃହ ବିଭାଗ ଆକ୍ସନ ମଧ୍ୟ ଆରମ୍ଭ କରିଛି, ଉତ୍ତର ମାଗିଛି, କାହିଁକି ସେ ଖୋର୍ଦ୍ଧାର ଜଣେ କଣ୍ଡିଡେଟ୍କୁ ଆରେଷ୍ଟ କରିବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି? ସେତେବେଳେ କୋଉ ପରିସ୍ଥିତିରେ ନେଇଥିବେ, ଆରେଷ୍ଟ କରିବାର କ୍ଷମତା ପୁଲିସର ଅଛି, ଯଦି ସେପରି କିଛି କାରଣ ଥିବ, ଯଥାର୍ଥ କାରଣ ଥିବ ଦର୍ଶେଇବେ। କିନ୍ତୁ ସେ ଯେତେବେଳେ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରିକି ମଧ୍ୟ ଚାକିରିରେ ଥାଇ ମଧ୍ୟ ସେ କାହିଁକି BJD ପାଇଁ କାମ କରୁଥିଲେ? କାହିଁ, ମୁଁ ତ BJD ଥିଲି, ମୋ ପାଇଁ କେବେ କାମ କରିବାର ମୁଁ ଦେଖି ନାହିଁ, ମୋ ପାଇଁ ତ କେହି କାମ କରେ, ମୁଁ ତ କେବେ ତାଙ୍କ ପାଇଁ ତାଙ୍କ ପାଖରେ ଦ୍ୱାରସ୍ଥ ହେଇନଥିଲି ସହଯୋଗ ପାଇଁ, ସେମାନେ ତ କେବେ କରିବାର ମୁଁ ଦେଖି ନାହିଁ। ତେଣୁ ଅଭିଯୋଗର ଅନୁସନ୍ଧାନ ଜରୁରୀ, ଅନୁସନ୍ଧାନ ପରେ ମନ୍ତବ୍ୟ ଦେଲେ ଉଚିତ ହବ, ଆଉ ତାହା ନ କରି କହିଗଲେ
ସେ କଥାଟା ଶସ୍ତା ହେଇଯିବ ମୁଁ ଶସ୍ତା କଥା କହିବା ଉଚିତ ନିର୍ବାଚନ କମିଶନ ତାହା କରିବେ ଅପେକ୍ଷା କରନ୍ତୁ କିନ୍ତୁ ସେମାନେ ଯେ ବିଜେଡ଼ିକୁ ସାହାଯ୍ୟ କରିଥିଲେ ତାର କୌଣସି ଚାକ୍ଷୁଷ ପ୍ରମାଣ ଆମ ପାଖରେ ନାହିଁ ଆଉ ମୁଁ ବିଜେଡ଼ି ଦଳର ପ୍ରାର୍ଥୀ ହେଇ ନିର୍ବାଚନ ଲଢ଼ୁଥିଲି ମୋତେ ତାଙ୍କର ମଧ୍ୟ ସାହାଯ୍ୟ ମିଳିନାହିଁ ମୁଁ ମଧ୍ୟ ସାହାଯ୍ୟ ଭିକ୍ଷା କରିନଥିଲି ଆଉ ଯଦି ସେମାନେ ବିଜେଡ଼ିକୁ ସାହାଯ୍ୟ କରିଥିଲେ ସର୍ବତ୍ର କରିଥାନ୍ତେ ବାଚ ବିଚାର କରି କଲେ କାହିଁକି ତେଣୁ ଏ ଅଭିଯୋଗରେ ମାନେ କେବଳ ରାଜନୈତିକ ଆକ୍ରୋଶ ଅଛି ବାସ୍ତବତା ନାହିଁ ତାହା ଦୁର୍ଭାଗ୍ୟଜନକ।